ତିର୍ତ୍ତୋଲ ତହସିଲ ଅଞ୍ଚଳରେ ଚାଲିଛି ଖୁଲୁମ ଖୋଲା ବାଲି ଚୋରାଚାଲ। ନା ପ୍ରଶାସନ ପ୍ରତି ଡର ନା ପୋଲିସ ପ୍ରତି ଭୟ। ଲାଗୁଛି ଯେମିତି ସବୁକିଛି ପ୍ରଶାସନର ଜାଣତରେ ହେଉଛି। ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଚାଲିଛି ବାଲି ଚୋରାଚାଲ। ଏ ଦୃଶ୍ୟ ହେଉଛି ତିର୍ତ୍ତୋଲ ବ୍ଲକ କନିମୂଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଥିବା ମହାନଦୀକୁ ଲମ୍ବିଥିବା ରାସ୍ତା, ଯେଉଁ ବାଟ ଦେଇ ପ୍ରତିଦିନ ହଜାର ହଜାର ଟଙ୍କାର ବାଲି ଚୋରାଚାଲାଣ କରାଯାଉଛି। କେବଳ ଏ ସ୍ଥାନ ନୁହେଁ, ତିର୍ତ୍ତୋଲ ଅଞ୍ଚଳର ସରଳପୁର, ଶଙ୍ଖେଶ୍ୱର ଘାଟ, କନିମୂଳ, ବେହେଡ଼ପୁର ଦେଇ ମହାନଦୀ ଏବଂ ପାଇକା ନଦୀରୁ ଦିନ ରାତି ଶହ ଶହ ଗାଡ଼ି ଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରାଚାଲାଣ କରାଯାଉଛି। ଅପରପକ୍ଷରେ କୁଜଙ୍ଗ ବ୍ଲକ ହଂସୁରା ସମେତ ଅନେକ ସ୍ଥାନରେ ଦିନ ରାତି ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରାଚାଲାଣ କରାଯାଉଛି। ତେବେ ଏହି ଦୁଇ ବ୍ଲକରେ ବାଲି ମାଫିଆମାନେ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରାଚାଲାଣ କରି ମାଲେମାଲ ହେଉଥିବା ବେଳେ ରାସ୍ତାଘାଟ ହାନି ହେଉଛି। ତେବେ ତିର୍ତ୍ତୋଲ ଏବଂ କୁଜଙ୍ଗ ପ୍ରଶାସନ ଜଣାତରେ ହେଉଛି ନା ପ୍ରଶାସନର କିଛି ଅଫିସରମାନେ ବାଲି ମାଫିଆଙ୍କ ସହ ସାଲିସ କରି ଜାଣି ମଧ୍ୟ ଅଜଣା ଭାବରେ ରହୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ପ୍ରତି ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଯଦି ନିଖା ନ ଦିଏ, ତାହେଲେ ବିନା ରାଜସ୍ୱରେ ନଦୀରୁ ବାଲି ଚୋରାଚାଲାଣ ହୋଇ ଚାଲିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜଗତସିଂହପୁରରୁ ସୁମନ ଜେନାଙ୍କ ରିପୋର୍ଟ, ପ୍ରଗତି ଟିଭି।